ପାରିନି ସେ ଜୋରେ କହୁଛି ନା ସେ କିଛି କରିନି ତାକୁ ଭିତରେ ଏମିତି କରନ୍ତୁନି ତାକୁ ପୋଲିସ କୁ ରକ୍ଷା କରନ୍ତୁ ପୋଲିସ କୁ ତାକୁ ରକ୍ଷା କରନ୍ତୁ ପୋଲିସ କୁ ତାକୁ ରକ୍ଷା କରନ୍ତୁ କେମିତି ଯେମିତି ତାକୁ ପୋଲିସ କୁ ରକ୍ଷା କରନ୍ତୁ ପୋଲିସ ତାକୁ ରକ୍ଷା କରନ୍ତୁ ସେ ବିନା ଦୋଷରେ ତାକୁ ନ ବାଡ଼ୁ ସେ କହିଲା କହିଲା ମୁଁ କିଛି ବି କରିନି ମୁଁ କିଛି ବି କରିନି ମୁଁ ତାର ଏତିକି ଶୁଣିବାକୁ ଚାହୁଁଥିଲି ସେଥିପାଇଁ ମୁଁ ମୁହଁ ଖୋଲୁ ନଥିଲି କାଲେ ମୋତେ ସିଏ କାଲି ସତରେ ମାରି ଦେଇଥିବ କିନ୍ତୁ ସିଏ ଯେତେବେଳେ ମାରିନି ବୋଲି ଯେତେବେଳେ କହୁଛି ସେ ବି ପୋଲିସ ନିଜେ କାଲି କହିଥିଲା ବୋଲେ ସେ ଆମକୁ ମନ କୋଡ଼େ କାହାଣୀ କହିବ ଯାହା ଦେଖେଇବ ଯାହା କରିଛି କିନ୍ତୁ କାହିଁ କରି ଦେଖେଇଲା ଯଦି ଦେଖେଇଥାନ୍ତା ତାହେଲେ ମୁଁ ମାନିଥାନ୍ତି ହଁ ତାକୁ ଫସି ଯାଉ ସେ ମରିଯାଉ ମୁଁ ବି ଚାହୁଁଥିଲି କିନ୍ତୁ ସେ ଯେତେବେଳେ କରିନି ବୋଲି କହୁଛି ତାକୁ କାହିଁକି ପୋଲିସ ଆଉ ଥରେ ନେଇଗଲା କାହିଁକି ସେ ପ୍ରମାଣ ଦେଖାଉ ତାପରେ ନଉ ମୋ ଭାଇକୁ ରକ୍ଷା କରନ୍ତୁ ସମସ୍ତେ ଆଜ୍ଞା।